Calon tuh tinggi calon, dek mana calon? Hei, kita kan kau cukur. Murgur cepet ini kuning lawannya tiga. Hei. Enggak apa-apa jalan, tuh teh time nanti sebab. Eti mau tuh dukan kuli ju. Ti lawan, sodan itu nanya marga. Ahi maaf kau dia nuanya. Kau suami anu dukan khapi tuh liatnya. Eh, gua lo jodih nanti cepet hidup. Kau ketemu belum gua kayak pola jati no. Kalau nuan nanya kuli aja, mau tuh maaf kau dia. Tiga sih. Ahi tuh teh cari nelu. Kalau jodih dukan kuli tuh bu, dua itu chair deh mu. Nana, selagi sana ke dukamu. Tiga aja, jauh jauh. Ar kalau jodih kula aja pada kau. Jom. Ye. Baci yo lire bua. Ko ma bua ke so hejo ar bua. Adi, ad bajalan. Ad egaro baji ni ba. Teru se puhe abe. আর মতে বলবে দোকান খা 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 বলে আজির গা ফের কানা করি এসি যে মাচিস টাকা হলো গা আমার ঘরের লোক পয়সা না দিব যা তোর বানো মাগেন বুঝা যা হ্যাঁ তা করছু কেব বুঝলে আয়া লোক মানে টিকে মানবার লাগে পুরনা টিকে দোকান আয়া হ্যাঁ হ্যাঁ ঠিক কইছ আয়া গুরগুরে দে দিয়া এই পাঁচ মিনিট রে বাবু লকডাউন দে কেন দোকানটা খুলি তো কুরকুরি আনি করে দেমু আগে খুলি যে হ্যাঁ খুলি যে হ্যাঁ কই তো হ্যাঁ স্যার চলো কেন খুলি যে দেখ মা চলো
ଛାଡ଼ବ ତତେ ଗୋଟେ ଖେଚଡ଼ ଲାଗିଛି ତୋର ମନକେ ମନ ଦୋକାନ ଖୋଲୁଛୁ ଯେ ଏ ତତେ ଛଡ଼ା ନା ଯା ବୋଲ ତ ଏ ଦେଖେ ଫ୍ୟାନ୍ କାଟ ହଁ ସାର୍ ନହେଲେ କାଁ କରି ଫ୍ୟାନ୍ ଦେମି ଆଜ୍ଞା କହ ତ ମୋର ଦୋଷ କାଣା କହ ତ କାଁ କହିଲୁ ତତେ ଟାଇମ୍ ଟୁ ମାନା ଦିଶବା କେତେ ଟାଇମ୍ ହେଲା ନା ଯେ ଟାଇମ୍ ଦେଖିକରି ତ କହୁଛେ ଆଜ୍ଞା ବିଲକୁଲ ନା ଦିଆ ଫାଇନ୍ ନା ନା ତୁ କେଁ ଫାଇନ୍ ନା ତ କହ ତ ଦେଖୁନ୍ କେତେ ବଜେ ଯେ ଦେଖୁନ୍ ନିଜେ ହେବ ଏ ଦୁନିଆ ଯାକେ ଲୁକର ତି ସାଢେ ଏଗାର ହେଲା ନଥି ସାଢେ ନ ହେଇଯେ ମିଶ୍ର ବାବୁ ସାର୍ ୟାର ଘଡ଼ି ଟିକେ ଦେଖ ତ ଚେକ୍ କର ଠିକ୍ ଅଛେ ସାର୍ ଆଜ୍ଞା ଏ ବ୍ୟାଟେରୀ ଖୋଲି ନେଇଛି ଆଜ୍ଞା ବ୍ୟାଟେରୀ ଖୋଲି ନେଇଛୁ ଜାଣି ନା ପାରେ ଆଜ୍ଞା ଖାପୁଛି ଆଜି ହେ ମାଫ କରୁନ ଆଜ୍ଞା ଆଜି ହେ ମାଫ କରୁ ଆର ହେନ୍ତା ଭୁଲ କେବେ ନା ପାରେ ଆଜି ହେ ମାଫ କରୁ ତୁ ତ ପହଲା ମାସ୍କ ନା ପିନ୍ଧିବୁ ଆଜି ତତେ ମାଫ କରା ନା ଯା ଆଜି ତତେ ବାଧ୍ୟ ଫାଇନ୍ ଦେବାର୍କେ ପଡ଼ବା ମୋର କିଛି ଦୋଷ ନାଇଁ ଆଜ୍ଞା ସବୁ ଇ ଗଢ଼ି ଦୋଷ ଆଜ୍ଞା ନାଇଁ ଆଜ୍ଞା ଆଜି ଦିନେ ଯାଇ ଛାଡ଼ିନ ଆଜ୍ଞା ଏ ଘରେ ଲାଗି ଜାଣି ନା ପାରିଲା ଆଜ୍ଞା ଠିକ ଅଛେ ଆଉ ତତେ ଛାଡ଼ି ନଉଛୁ କାଲ ଥାନୁ ଯଦି ଏଗାର ବଜେ ନ ଯଦି ବାହାର ଖୋଲା ଅଛେ କାଲକେ ଆରାମକୁ ନା କୁହ ସଲାଗେ ସିଧା ଢୁକାମୁ ଏଥର ଠିକ ଅଛେ ଆଜ୍ଞା ସାର୍ ଆଜ୍ଞା ସଟର ଭିତରେ ଟେକବୁ ଯା ଆର ଆଣବୁ ଯା ହଉ ମିଶ୍ର ବାବୁ ସାର୍ କାଲ ତ ଏଇ କିରାନା ଦୋକାନ ଦେଇଥିଲା ଆର ଆଜି ହେନ ତ ମେଡ଼ିସିନ ଲେଖା ହେଇଛି ସାର୍ ଯଦି ମେଡ଼ିସିନ ଦୋକାନ ନେଇଛେ ଏ ଲୁକେ ଲୁକେ ଯାଆସ କେନ୍ତା କରୁଛ କିନ୍ତୁ ଜାଣ ହଉ ଗୋଟେ ଗଡ଼ବଡ଼ ଅଛି ଇନ ନା ତ ଲୁକି ଲୁକି କେମିତି ବିକୁଛି ସାର୍ କେନ୍ତା କର୍ମା ସାର୍ ଆଜି ଆମେ ଗୋଟେ କାମ କରୁ ହଁ ସାର୍ ଆମେ ସିଭିଲ ଡ୍ରେସ୍ରେ ଆସୁ ଏଇଟା ଟିକେ ଆର ଟିକେ ଧର୍ମା ହଁ ସାର୍ ହଁ ଆଜ୍ଞା ନାପକଲ ଟ୍ୟାବ୍ଲେଟ୍ ଯୁଡ଼େ ଦିଅ ତ କାହିଁକି ନାପକଲ ଟ୍ୟାବ୍ଲେଟ୍ ଆଜ୍ଞା ଏଇଟା ଔଷଧ ଦୋକାନ ନୁହେଁ ସେ ଦୁଦି ତର ଛାଡ଼ିଲୁ ଆର ଛଡ଼ାତେ ନେ ଦୁଦି ତର ଛାଡ଼ିଲେ ତୁ ମଜା କରୁଛୁ ନାଇ କେ ହେଟା ତୁ ଉପରେ କିରାନା ଦୋକାନ ଦେଇଛୁ ଆର ମେଡିସିନ ଷ୍ଟୋର ଲେଖିଛୁ ଛାଡ଼ି ଦଉ ନାଇଁ ନାଇଁ ସଲାକେ ଢୁକାମା ଚାଲ ଛାଡ଼ି ଦଉ ଆର ନାଇଁ ପାଖେ ଛାଡ଼ି ଦଉ ଆର ମାପ ନାଇଁ।